is Reporters Today, Odisha's fastest growing web news channel. ଚଳିତ ମାସ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସି 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ମୋଦି କେବଳ ଶିଳାନ୍ୟାସ କରୁଛନ୍ତି, ଏହା କାର୍ଯ୍ୟକାରୀ ହେଉନାହିଁ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ଶିଳାନ୍ୟାସ, ସେପରି ଇସ୍ପାତ ମେଡିକାଲ ଶିଳାନ୍ୟାସ ହେଲା, କାର୍ଯ୍ୟକାରୀ ହେଲା ନାହିଁ। ସେ କହିଛନ୍ତି, ଓଡ଼ିଶାର ଲୋକେ ସବୁ ଦେଖୁଛନ୍ତି, ଠିକ୍ ସମୟରେ ଉଚିତ ଜବାବ ଦେବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି କହୁଛି କି ବିକାଶର ବାସ୍କେଟ୍ ନେଇକି ଆସୁଛନ୍ତି। ସେଇଟା ବିକାଶର ବାସ୍କେଟ୍ ନା ଶିଳାନ୍ୟାସର ବାସ୍କେଟ୍, ଏଇଟା ଟିକିଏ ସ୍ପଷ୍ଟ ହେବା ଦରକାର। ବିଗତ 4.5 ବର୍ଷ ମଧ୍ୟରେ ବ୍ରାହ୍ମଣୀର ଦ୍ୱିତୀୟ ବ୍ରିଜ୍ ହେବ ବୋଲି କୁହାଗଲା, ଶିଳାନ୍ୟାସ କରାଗଲା, କୁହାଗଲା ଇସ୍ପାତ ହସ୍ପିଟାଲ ହେବ ଏବଂ ସେଇଟାକୁ ମେଡ଼ିକାଲ କଲେଜରେ ଅପଗ୍ରେଡ଼ କରାଯିବ, ଶିଳାନ୍ୟାସ ହେଲା, ସେଇଟା ହେଲା ନାହିଁ। କୋଷ୍ଟାଲ ହାଇୱେର ସେହି ପ୍ରକାର ଭାବରେ ଶିଳାନ୍ୟାସ କରାଗଲା ଏବଂ ଆଜି ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ହଜିଗଲାଣି। ଏହି ପ୍ରକାର ଭାବରେ ବାରମ୍ବାର କେନ୍ଦ୍ର ସରକାର ଅନେକ ଶିଳାନ୍ୟାସ କରିସାରିଛନ୍ତି, କିନ୍ତୁ ସେ ଶିଳାନ୍ୟାସର କୌଣସି ସୁଫଳ ରୂପାୟନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଜଣାପଡ଼ୁଛି ବୋଧେ ସେଇ ଯେଉଁ ବିକାଶର ବାସ୍କେଟ୍ରେ ଗୋଟେ କଣା ଅଛି ଏବଂ ସେଇ ଯେଉଁ କଣା ଯୋଗୁଁ ଯେଉଁ ବିକାଶଟି ଦିଲ୍ଲୀରୁ ଆରମ୍ଭ ହେଉଛି ସେଇଟା ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ସେ ଶିଳାନ୍ୟାସ ବି ଆଉ ରହୁନାହିଁ। କୁହାଯାଇଥିଲା ଖଣ୍ଡଗିରିରେ 4 ବର୍ଷ ତଳେ କାର୍ଯ୍ୟ ଆରମ୍ଭ ହେବ ବୋଲି, ଆଜି କିନ୍ତୁ ତା'ର ଶିଳାନ୍ୟାସ ପଡ଼ୁଛି। ଏ ପ୍ରକାରର ଯଦି ଶିଳାନ୍ୟାସ ରାଜନୀତି ଥାଏ ଭାରତୀୟ ଜନତା ପାର୍ଟିର, ଏଇଟାକୁ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଏବଂ ଉଚିତ ଜବାବ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।